ଆପଣଙ୍କ ଘରେ ଶିଶୁଟିଏ ଜନ୍ମ ହୋଇଥିଲେ ନିହାତି ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ। ତେବେ ବାର୍ଥ ସାର୍ଟିଫିକେଟ୍ର କୌଣସି ତ୍ରୁଟି ରହିଯାଇଥିବା କିମ୍ବା କରେକ୍ସନ୍ କରାଇବାକୁ ଚାହୁଁଛନ୍ତି ଆପଣମାନେ କେମିତି ଘରେ ବସିକି ଅନଲାଇନ୍ କରେକ୍ସନ୍ କରିପାରିବେ। ଚାଲନ୍ତୁ ଯିବା ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରଟାକୁ ଓପନ୍ କରିଦିଅନ୍ତୁ। ଓପନ୍ କରି ସାରିଲା ପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ଦେଇଛି, ସର୍ଚ୍ଚ ବାର୍ରେ ଆମେ ଏଠାରେ ସର୍ଚ୍ଚ କରିବା ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିବା। ଏଠାରେ ମୁଁ ସର୍ଚ୍ଚ କରିଦେଉଛି ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଲେଖିକି। ସର୍ଚ୍ଚ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଯେଉଁ ପ୍ରଥମ ୱେବସାଇଟ୍ଟା ଆସୁଛି ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା, ତାରି ଉପରେ କ୍ଲିକ୍ କରିବା ଆମେ। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ ଅନଲାଇନ୍ ସିଟିଜେନ୍ ସର୍ଭିସେସ୍ ଦେଇଛି, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରି ସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ ଚୁଜ୍ ୟୁଆର୍ ଲୋକେସନ୍ ଦେଇଛି। ଶିଶୁଟିଏ ଜନ୍ମ ହୋଇଥିବା ଲୋକେସନ୍ଟା ଦେଉଛି, ସିଲେକ୍ଟ କରିବା ପାଇଁ କହୁଛି। ଏଠାରେ ରୁରାଲ୍ ଆଉ ଉର୍ବାନ୍ ଦେଇଛି। ତେବେ ଶିଶୁଟିଏ ଜନ୍ମ ହୋଇଛି ଉର୍ବାନ୍ ଏରିଆରେ କି ରୁରାଲ୍ ଏରିଆରେ, ସେଇଟା ସିଲେକ୍ଟ କରିବା। ମୁଁ ଉର୍ବାନ୍ ଏରିଆରେ ଦେଉଛି। ଦେଇ ସାରିଲା ପରେ ଏଠାରେ ଦେଖନ୍ତୁ ଚୁଜ୍ ୟୁଆର୍ ଡିଷ୍ଟ୍ରିକ୍ଟ ଦେଇଛି। ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିବା ପାଇଁ କହୁଛି। ଆମେ ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିଦେବା। ମୁଁ ମୋର ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରିଦେଉଛି। ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରି ସାରିଲା ପରେ ତଳେ ଦେଖନ୍ତୁ ଏଠାରେ ଚୁଜ୍ ୟୁଆର୍ ଲୋକେସନ୍ ଦେଉଛି। ଲୋକେସନ୍ଟାକୁ ସିଲେକ୍ଟ କରିବା ଆମେ। ମୁଁ ମୋର ଲୋକେସନ୍ଟାକୁ ସିଲେକ୍ଟ କରିଦେଉଛି। ଲୋକେସନ୍ଟାକୁ ସିଲେକ୍ଟ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ପପ୍ ଖୋଲିଛି କ୍ଲୋଜ୍ କରିବା ପାଇଁ। କ୍ଲୋଜ୍ ଉପରେ କ୍ଲିକ୍ କରିବା। କ୍ଲୋଜ୍ ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ ଅନଲାଇନ୍ ବାର୍ଥ ସର୍ଭିସେସ୍ ଦେଇଛି। ତଳକୁ ସ୍କ୍ରୋଲ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ ବାର୍ଥ ରେଜିଷ୍ଟ୍ରେସନ୍ କରେକ୍ସନ୍ ଦେଇଛି, ତାରି ଉପରେ କ୍ଲିକ୍ କରିବା ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ ବାର୍ଥ ଆଣ୍ଡ ଡେଥ୍ ରେଜିଷ୍ଟ୍ରେସନ୍ କରେକ୍ସନ୍ ଦେଇଛି। ତଳେ ଦେଖନ୍ତୁ ଏଠାରେ ବାର୍ଥ ଆଣ୍ଡ ଡେଥ୍ ଆପ୍ଲିକେସନ୍ ସର୍ଚ୍ଚ ଫର୍ମ ଦେଇଛି। ତଳେ ଦେଖନ୍ତୁ ଏଠାରେ ଚୁଜ୍ ୟୁଆର୍ ସର୍ଭିସ୍ ଦେଇଛି, ତାରି ଉପରେ ସିଲେକ୍ଟ କରିକି ଆମେ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ମୁଁ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରୋଲ୍ କରିବା ଆମେ। ଏଠାରେ ଦେଖନ୍ତୁ ଚୁଜ୍ ୟୁଆର୍ ଆକ୍ସନ୍ ଦେଇଛି, ତାରି ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଆପ୍ଲାଏ ଫର୍ କରେକ୍ସନ୍ ଦେଇଛି, ତାରି ଉପରେ ସିଲେକ୍ଟ କରିବା। ସିଲେକ୍ଟ କରି ସାରିଲା ପରେ ତଳକୁ ସ୍କ୍ରୋଲ୍ କରିବା। ଏଠାରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଦେଇଛି। ଶିଶୁଟିଏ ଜନ୍ମ ହୋଇଥିଲା ଡେଟ୍ ଅଫ୍ ବାର୍ଥଟାକୁ ଏଣ୍ଟର କରିବା ଆମେ ଏଠାରେ। ମୁଁ ଏଣ୍ଟର କରିଦେଉଛି ଡେଟ୍ ଅଫ୍ ବାର୍ଥଟାକୁ। ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରି ସାରିଲା ପରେ ତଳକୁ ସ୍କ୍ରୋଲ୍ କରିବା ଆମେ। ଏଠାରେ ଦେଖନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି। ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଏଣ୍ଟର କରିବା ଆମେ। ମୁଁ ମୋର ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଏଣ୍ଟର କରିଦେଉଛି ଏଠାରେ। ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଏଣ୍ଟର କରି ସାରିଲା ପରେ ତଳକୁ ସ୍କ୍ରୋଲ୍ କରିବା। ଏଠାରେ ଦେଖନ୍ତୁ ସର୍ଚ୍ଚ ଦେଇଛି, ସର୍ଚ୍ଚ ଉପରେ କ୍ଲିକ୍ କରିବା ଆମେ। ସର୍ଚ୍ଚ ଉପରେ କ୍ଲିକ୍ କରି ସାରିଲା ପରେ ତଳକୁ ସ୍କ୍ରୋଲ୍ କରିବା ଆମେ। ଦେଖନ୍ତୁ ଏଠାରେ ସର୍ଚ୍ଚ ରିଜଲ୍ଟ ଦେଖାଇ ଦେଉଛି। ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଶୋ କରୁଛି, UBRN ନମ୍ବର ମଧ୍ୟ ଶୋ କରୁଛି, ଚାଇଲ୍ଡର ନେମ୍ ଶୋ କରୁଛି, ଚାଇଲ୍ଡର ଫାଦର୍ସ ନେମ୍, ମଦର୍ସ ନେମ୍ ସବୁ ତଥ୍ୟ ଶୋ କରୁଛି ଏଠାରେ। ଦେଖନ୍ତୁ ତଳେ ଏଠାରେ ଆପ୍ଲାଏ କରେକ୍ସନ୍ ଦେଇଛି, ତାରି ଉପରେ କ୍ଲିକ୍ କରିବା ଆମେ। ମୁଁ ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରି ସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିବ। ଏଠାରେ ଦେଖନ୍ତୁ OTP ଭେରିଫିକେସନ୍ ଫର୍ ବାର୍ଥ ଆପ୍ଲିକେସନ୍, ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି, ମୋବାଇଲ୍ ନମ୍ବର ଦେଇଛି। ତଳେ ଦେଖନ୍ତୁ ଏଠାରେ 10 ଡିଜିଟ୍ ମୋବାଇଲ୍ ନମ୍ବର ଦେଇଛି, ସେଠାରେ ଆମେ ମୋବାଇଲ୍ ନମ୍ବରଟାକୁ ଏଣ୍ଟର କରିବା। ମୋବାଇଲ୍ ନମ୍ବରଟାକୁ ଏଣ୍ଟର କରି ସାରିଲା ପରେ ଏଠାରେ ସେଣ୍ଡ OTP ଦେଇଛି, ସେଣ୍ଡ OTP ଉପରେ କ୍ଲିକ୍ କରିବା ଆମେ। ସେଣ୍ଡ OTP ଉପରେ କ୍ଲିକ୍ କରି ସାରିଲା ପରେ ମୋବାଇଲ୍ ନମ୍ବରରେ ଗୋଟେ OTP ଆସିବ। ସେ OTPଟାକୁ ଏଠାରେ ଏଣ୍ଟର କରି ସାରିଲା ପରେ ତଳେ ଦେଖନ୍ତୁ ପ୍ରୋସିଡ୍ ଦେଇଛି, ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ଉପରେ କ୍ଲିକ୍ କରି ସାରିଲା ପରେ ଏଠାରେ ଦେଖନ୍ତୁ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଦେଇଛି, ରେଜିଷ୍ଟ୍ରେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ଡେଟ୍ ଦେଇଛି, ପ୍ଲେସ୍ ଅଫ୍ ବାର୍ଥ ଦେଇଛି। ତଳକୁ ସ୍କ୍ରୋଲ୍ କରିବା, ଏଠାରେ ଡେଟ୍ ଅଫ୍ ବାର୍ଥ ଦେଇଛି। ପୁଣି ତଳକୁ ସ୍କ୍ରୋଲ୍ କରିବା, ଏଠାରେ ଦେଖନ୍ତୁ ଜେଣ୍ଡର ଦେଇଛି ଫିମେଲ୍। ଦେଖନ୍ତୁ ଏଠାରେ ନୋଟ୍ କରିବା ପାଇଁ କହୁଛି ଚାଇଲ୍ଡ ନେମ୍ ଚେଞ୍ଜ ଇଜ୍ ନଟ୍ ଆଲାଉଡ୍ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି। ତେବେ ଏଠାରେ ଚାଇଲ୍ଡ ନେମ୍ ଚେଞ୍ଜ କରି ହେବ ନାହିଁ ବୋଲିକରି କହୁଛି। ଚାଇଲ୍ଡ ନେମ୍ ଆମେ ଚେଞ୍ଜ କରି ହେବ ନାହିଁ। ଚାଇଲ୍ଡର ଫାଦର୍ସ ନେମ୍, ମଦର୍ସ ନେମ୍ ଚେଞ୍ଜ କରିହେବ। ଦେଖନ୍ତୁ ଏଠାରେ ଚାଇଲ୍ଡର ଫାଷ୍ଟ ନେମ୍ ଦେଉଛି, ଫାଦରର ଲାଷ୍ଟ ନେମ୍ ଦେଉଛି। ଆମେ ଚାଇଲ୍ଡର ଫାଦରର ଲାଷ୍ଟ ନେମ୍ଟାକୁ ଚେଞ୍ଜ କରିବା ପାଇଁ ଚାହୁଁଛେ, ସେଥିପାଇଁ ଚାଇଲ୍ଡର ଫାଦର୍ସ ନେମ୍ର ଲାଷ୍ଟ ନେମ୍ଟାକୁ ଚେଞ୍ଜ କରିଦେବା ଆମେ ଏଠାରେ। ଚେଞ୍ଜ କରି ସାରିଲା ପରେ ଦେଖନ୍ତୁ ଏଠାରେ ଆଇଡି ପ୍ରୁଫ୍ ଅଫ୍ ଫାଦର ଦେଇଛି, ତାରି ଉପରେ ସିଲେକ୍ଟ କରିବା ଆମେ।
सिलेक्ट कर सारा पर एटारे देखो पान कार्ड पासपोर्ट ड्राइविंग लाइसेंस रेशन कार्ड भोटर आईडी आधार कार्ड सबू देउची एटारे हम आधार कार्ड टाको नहीं जीवा मो आधार कार्ड टाको नहीं जाउची तापर देखो एटारे तले देखो एटारे आईडी प्रूफ ऑफ रेफरेंस नंबर देइछि तार ऊपर सिलेक्ट करबा हमें सेटारे हमें आधार नंबर टाको एंटर करबा आधार नंबर टाको एंटर कर सारा पर तले देखो मदर्स रो फर्स्ट नेम लास्ट नेम देउछि एटारे मदर्स रो लास्ट नेम मध्ये हमें चेंज कर देबा चेंज कर सारा पर तले देखो आईडी प्रूफ ऑफ मदर देइछि तार ऊपर सिलेक्ट करबा हमें तार ऊपर सिलेक्ट करके आधार कार्ड ही एटारे नहीं जीवी तापर एटारे तले देखो आईडी प्रूफ रेफरेंस नंबर देइछि तार ऊपर सिलेक्ट करके हमें आधार कार्ड नंबर टाको एंटर कर देबा मो आधार कार्ड नंबर टाको एंटर कर सारा पर देखो एप्लिकेंट डिटेल्स देइछि एटारे रिलेशन विथ चाइल्ड देइछि फादर्स ही रहिबा को देबा तले देखो स्क्रॉल करबा पुणी फादर्स नेम टाको देखो एटारे फादर्स रो लास्ट नेम देउछि तले देखो प्रूफ ऑफ आइडेंटिटी देइछि तार ऊपर सिलेक्ट करबा हमें एटारे मध्ये आधार कार्ड ही नहीं जीवा हमें आधार कार्ड नहीं जीवाटा बेटर तापर तले देखो एटारे प्रूफ ऑफ आइडेंटिटी नंबर देइछि तार ऊपर सिलेक्ट करके हमें आइडेंटिटी नंबर दे देबा आधार नंबर टाको दे सारा पर तले देखो एटारे परमानेंट एड्रेस डिटेल्स देउछि परमानेंट एड्रेस ठीक अछि कि नहीं आपण माने चेक करि परिबे एटारे परमानेंट एड्रेस देइछि सब तथ्य तापर एटारे आपण माने मेल आईडी मध्ये देई परिबे एटारे देखो नोट देइछि फॉर मोबाइल नंबर करेक्शन अपडेट प्लीज विजिट टू यूआर रजिस्ट्रेशन यूनिट कहूची एटारे मोबाइल नंबर मध्ये चेंज करि होबो नै बोली कहूची एटारे प्लेस ऑफ बर्थ देउची हाउस हॉस्पिटल सब तथ्य देइछि हॉस्पिटल रो डिटेल्स मध्ये सब देइछि आपण माने चेक करि परिबे एटारे देखंतु ऑर्डर ऑफ बर्थ देइछि शिशुटी केतेटा जन्म होइछि सेटा मध्ये देइछि तळको स्क्रॉल करिबा एटारे देखंतु एड्रेस ऑफ पेरेंट्स एट द टाइम ऑफ बर्थ ऑफ द चाइल्ड देइछि एटारे देखंतु गोटे देइछि सेम एज परमानेंट एड्रेस अदर्स देइछि देखंतु एटारे आपण माने अदर्स ऊपर क्लिक करके आपण माने अदर्स डिटेल्स मध्ये देई परिबे देखंतु सब तथ्य देई सारला पर देखंतु एटारे अटैच डॉक्यूमेंट्स देइछि आईडी प्रूफ ऑफ एप्लिकेंट्स देइछि हमें सेटारे फादर्स रो आधार कार्ड टाको अपलोड कर देबा फाइल ऊपर सेलेक्ट करके डॉक्यूमेंट्स रे जाईकी आधार कार्ड टाको अपलोड कर देबा देखंतु एटारे तळे प्रीवियस रिसीव सर्टिफिकेट देइछि अगर जो सर्टिफिकेट डाउनलोड करथिले सेटा को अपलोड करबा हमें सेटारे फाइल ऊपर सेलेक्ट करके मु प्रीवियस रो सर्टिफिकेट टाको अपलोड कर देबी एटारे सर्टिफिकेट टाको अपलोड करी सारला पर देखंतो एटारे आईडी प्रूफ फादर एंड मदर्स रो देइछि एटारे आपण माने जे कोनोसी आधार कार्ड हो वोटर आईडी हो जे कोनोसी गोटे आईडी प्रूफ अपलोड करि परिबे मो आधार कार्ड टाको एटारे अपलोड कर देबी मदर्स रो अपलोड करी सारला पर देखंतो एटारे वेरीफाइड कॉपी फ्रॉम क्रेडिट पर्सन 1 देइछि एटारे आपण माने जो ममता कार्ड देइतिबे ममता कार्ड टाको अपलोड करिवे दुईटा जगह रे मध्ये मु ममता कार्ड टाको अपलोड कर देबे एटारे देखंतो एटारे ममता कार्ड पीडीएफ बनैछि ममता कार्ड टाको अपलोड कर देबी तळे मध्ये जो सेम देइछि ताको मध्ये मु ममता कार्ड ही अपलोड कर देबी ममता कार्ड अपलोड कर सारला पर तले देखो एटारे सपोर्टिंग फाइल फॉर्मेट देइछि पीडीएफ डॉक्स पीएनजी जेपीजी फॉर्मेट रे अपलोड करबा को हैला आपण मानको 2 एमबी दरकार पड़िताए तेबे आपण माने 2 एमबी करके अपलोड करि परिबे तले देखो एटारे बॉक्स भीतर टिक चिन्ह देबा हमें टिक चिन्ह दे सारला पर देखो एटारे सबमिट देइछि सबमिट ऊपर क्लिक करबा हमें सबमिट ऊपर क्लिक करी सारला पर देखंतो एपरि इंटरफेस खोलिबो एटारे देखंतो अप्लाई बर्थ करेक्शन एक्नॉलेजमेंट देइछि एप्लिकेंट डिटेल्स देइछि करेक्शन डिटेल्स देइछि आपण माने चेक करि परिबे ए रहिला किछि नुवा अपडेट आपण माननको पई बर्थ सर्टिफिकेट केमिति करेक्शन करिवे आपण माननको पई तबे वीडियोटा भलो लागितिले लाइक करिवे सांग माननको सहित शेयर करि जणाइबे प्रथम थर जदि मो चैनल टाको विजिट करिसंती ताले सब्सक्राइब करी बेल आइकन को प्रेस करी देबे
एमिति इनफॉर्मेटिव वीडियो आपनको सर्वप्रथमे देखिबाकू मिल पारिबो।